ଭାବେ ତାଙ୍କ କର୍ମୀଙ୍କ ଉପରେ ଧାରଣା ବେଳେ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ ଏବଂ ତା ସହିତ ସେମାନେ ଏକ ପ୍ରକାର ଅଭିଯୋଗ କରିଥିଲେ ଯେ ବିଜେଡ଼ିର କିଛି ଜଣ କର୍ମୀମାନେ ଜୋର ଜବରଦସ୍ତ ସେମାନେ ଆସି ପଶି ଯାଇକି ଏଇଭଳି ଭାବେ କାଣ୍ଡ ଭିଆଇଛନ୍ତି, ଯାହାଫଳରେ ସେମାନେ ଯେଉଁଟା କରିଥିଲେ ଶାନ୍ତି ଶୃଙ୍ଖଳା ଭାବେ ଯେଉଁ ଆନ୍ଦୋଳନ କରିବା କଥା ସେଇଟା ହେଇପାରିନାହିଁ। ତା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଗତକାଲି ଯଦି ଦେଖିବା ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ ସେମାନେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଆଜି କି ପାଖାପାଖି ବହୁତ ସମୟ ବିତିଗଲାଣି, କିନ୍ତୁ ତାଙ୍କର ଏଫଆଇଆର ଏପର୍ଯ୍ୟନ୍ତ ରଖାଯାଇନି, ଯେଉଁଟାକୁ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ତେଣୁ ନିହାତି ଭାବେ କହିବାକୁ ଗଲେ ଯେହେତୁ ପୋଲିସ ବିପକ୍ଷରେ ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କର ବର୍ତ୍ତମାନ ସୁଦ୍ଧା ଏଫଆଇଆର ରଖାଯାଇନଥିବା ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତା ସହିତ ଯେପର୍ଯ୍ୟନ୍ତ ତାଙ୍କର ଯାହା ଦାବି ରହିଛି ସେଗୁଡ଼ିକ ପୂରଣ ନ ହେବ ଏଭଳି ଭାବେ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ଆପଣ ଦେଖୁଛନ୍ତି। ସିଧାସଳଖ ଦୃଶ୍ୟ ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତୁଳିକା ସେମାନେ ଦାହ କରିଛନ୍ତି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଯେଭଳି ଭାବେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତୁଳିକା ଦାହ କରାଯାଇଛି। ତା ସହିତ ରାଜ୍ୟରେ ଏବେ ଅନେକ ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗରେ ପୋଲିସର ହାତ ଶୂନ, ମାତ୍ର ଯେତେବେଳେ ବିରୋଧୀଙ୍କ ପ୍ରସଙ୍ଗ ଆସୁଛି ବିରୋଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବେଳକୁ ପୋଲିସ ଏତେ କେମିତି ଆକ୍ଟିଭ ହେଇଯାଉଛି ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆମ ସହିତ କି ଜଣ ଯୋଡ଼ିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ କ'ଣ କହୁଛନ୍ତି, ଯେଉଁଭଳି ଭାବେ ଦେଖିବା ରାଜ୍ୟରେ ଅନେକ ପ୍ରସଙ୍ଗ ଏବେ ରହିଛି ଯେଉଁଥିରେ ପୋଲିସର ହାତ ଶୂନ, କିନ୍ତୁ ଯେତେବେଳେ ବିରୋଧୀଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସେତେବେଳେ ଦେଖିବାକୁ ମିଳୁଛି ପୋଲିସର କହିବାକୁ ଗଲେ ପାରିବା ପାଇଁ। ଆକ୍ଚୁଆଲି ପୋଲିସ ଏବେ ତାର ଯେଉଁ ଅପାରଗତା ଶାସନ ରାଜ୍ୟରେ ଯେଉଁ ଅପାରଗତା ଏବେ ଲୋକମାନେ ସ୍ପଷ୍ଟ ଭାବରେ ଜାଣିସାରିଲେଣି, କାରଣ ସେମାନେ ତାଙ୍କର ଯେଉଁ ଏକଛତ୍ରବାଦୀ ଶାସନ ମୋଗଲ ଶାସନ ଏବେ ରାଜ୍ୟରେ ଚାଲିଛି, ସେମାନେ ଆମର ଯେଉଁ ପ୍ରତିବାଦର ସ୍ୱରକୁ ସେମାନେ କ୍ଷୀଣ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ଗଣତନ୍ତ୍ର ଶାସନରେ ସେମାନେ ପ୍ରତିବାଦକୁ ବିରୋଧ କରୁଛନ୍ତି। ଆମେ ଯଦି ଜନତାଙ୍କ ନ୍ୟାୟ ପାଇଁ ଆନ୍ଦୋଳନ କରୁଛୁ, ଜନତାଙ୍କର ମତକୁ ଯଦି ଆମେ ଶାଣିତ କରିବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ ଆମ ଉପରେ ଲାଠି ପାହାର ହେଉଛି। ତେଣୁ ଆପଣମାନେ ଅନୁଭବ କରୁଥିବେ ଏଠି କି ପ୍ରକାର ସରକାର ଚାଲିଛି, ତେଣୁ ତୁରନ୍ତ ଏ ସରକାରକୁ ବହିଷ୍କାର କରାଯିବ, ରାଜରାସ୍ତାରେ ଦରକାର ପଡ଼ିଲେ ତାଙ୍କ ସହିତ ଲଢ଼େଇ ହେବ। କ'ଣ କହିବେ, ଯେଉଁଭଳି ଭାବେ ଅନେକ ଘଟଣା ଦେଖିଛୁ ଯେଉଁଠିକି ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ନାହିଁ, କିନ୍ତୁ ଯେତେବେଳେ ଗତକାଲି ବିଜେପି କର୍ମୀମାନେ ଶାନ୍ତି ଶୃଙ୍ଖଳା ସହିତ ଇଏ କରୁଥିଲେ, କିନ୍ତୁ ସେମାନେ ଏକ ପ୍ରକାର ଭଣ୍ଡର କରିବାକୁ ପ୍ରୟାସ କଲେ, ତା ସହିତ ଆପଣଙ୍କ ଯୁବ ମୋର୍ଚ୍ଚାର 22 ଜଣ କର୍ମୀଙ୍କୁ ବିରୋଧରେ ଅତର୍କିତ ଭାବେ କହିବାକୁ ଗଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆଜି ତ କହିବାକୁ ଗଲେ ଆପଣ କୁଶ ପୁତଳିକା ଦାୟ କରୁଛନ୍ତି, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ? ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ, ସରକାରଙ୍କୁ ଦୃଢ଼ ପ୍ରତିବାଦ ଭାରତୀୟ ଜନତା ପାର୍ଟି କରିବ। ଆପଣ ଦେଖନ୍ତୁ ଓଡ଼ିଶାର ଗୃହ ବିଭାଗ ଦାୟିତ୍ୱରେ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ବିଷୟରେ ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନାହାନ୍ତି। ଏଠି ତାମିଲ ଶାସନ ଚାଲିଛି, ଏଠି ବିଜେଡ଼ି ଏବଂ ଓଡ଼ିଶା ପୋଲିସ ତାଙ୍କର ମଧୁଚନ୍ଦ୍ରିକା ଚାଲିଛି। ଏଠି ପୋଲିସର କ'ଣ ଅସୁବିଧା ହେଲେ ବିଜେଡ଼ି ତାକୁ ସପୋର୍ଟ କରୁଛି ଏବଂ ପୋଲିସ ମଧ୍ୟ ବିଜେଡ଼ିକୁ ସପୋର୍ଟ କରୁଛି। ତାଙ୍କ ଏ ମଧୁଚନ୍ଦ୍ରିକାକୁ ଭାରତୀୟ ଜନତା ପାର୍ଟି କେବେ ବରଦାସ୍ତ କରିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ ଯେପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣ ନ୍ୟାୟ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।